ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନଟି ଏହିପରି ଗୋଟିଏ ଦିନ, ଯେଉଁଦିନ କିଛି ପୁଣ୍ୟ କାର୍ଯ୍ୟ ଯଦି ଆପଣମାନେ କରନ୍ତି, ତେବେ ତାହାର ପୁଣ୍ୟଫଳ ଅକ୍ଷୟ ହୋଇଥାଏ, ଅର୍ଥାତ୍ ସରିନଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଶାସ୍ତ୍ରତଃ ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାର ତିଥିରେ ସ୍ନାନ, ଦାନ, ତପ, ଯଜ୍ଞ, ଯେତେ ସବୁ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅକ୍ଷୟ ତୃତୀୟାର ଯେଉଁ ସର୍ବୋତ୍କୃଷ୍ଟ ସର୍ବୋତ୍ତମ କାର୍ଯ୍ୟ ହେଉଛି ଦାନ ଦେବା। କ'ଣ ଆପଣମାନେ ଦାନ ଦେବେ ଏବଂ ବିଶେଷ ଭାବରେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା, ଏହି 9ଟି ଦ୍ରବ୍ୟର ଯଦି ଆପଣମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ ଦାନ କରନ୍ତି, ତେବେ ଆପଣମାନେ ଅଖଣ୍ଡ ପୁଣ୍ୟ ଫଳର ଅଧିକାରୀ ହେବେ ଏବଂ ସେହି ପୁଣ୍ୟ ଫଳ କ୍ଷୁଣ୍ଣ ହେବ ନାହିଁ, ଅର୍ଥାତ୍ ଅକ୍ଷୁଣ୍ଣ ରହିବ। ଇହଲୋକରେ ଯେଉଁ କର୍ମ ଆପଣମାନେ କରିଥିବେ ପବିତ୍ର ଅକ୍ଷୟ ତୃତୀୟା ଦିନ, ପରଲୋକରେ ତାହାର ପୁଣ୍ୟଫଳ ମିଳିଥାଏ ଏବଂ ଇହଲୋକରେ, ଅର୍ଥାତ୍ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ମନୁଷ୍ୟ ସୁଖ ଲାଭ କରେ ବୋଲି ବିଶ୍ୱାସ କରାଯାଏ। କାରଣ ଏହି ଦିନ ବିଶ୍ୱାସ କରାଯାଏ ସତ୍ୟଯୁଗର ଆରମ୍ଭ ହୋଇଥିଲା, ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। ସେଥିପାଇଁ ବିଶ୍ୱାସ କରାଯାଏ, ଯଦି ଏହି ଦିନ ଭଗବାନ ଶ୍ରୀବିଷ୍ଣୁଙ୍କୁ ଯବ ଧାନରେ ପୂଜା କରାଯାଏ, ଯବ ଧାନର ଶସ୍ୟ ଯାହା ତାହାକୁ ଅର୍ପଣ କରାଯାଏ, ତାହେଲେ ଭଗବାନ ଶ୍ରୀମନ୍ ନାରାୟଣ ଅତୀବ ଖୁସି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରତଃ କ'ଣ କ'ଣ ରହିଛି ବିଧି, ଯାହାକି ଆପଣମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ ଯଦି ଦାନ ଦିଅନ୍ତି ଶ୍ରଦ୍ଧାର ସହିତ, ଆନ୍ତରିକ ଭାବ ସହିତ, ତେବେ ଆପଣମାନେ ଅଖଣ୍ଡ ପୁଣ୍ୟଫଳର ଅଧିକାରୀ ହେବେ। ଆସନ୍ତୁ, ସେ ସମ୍ପର୍କରେ ଆଲୋଚନା କରିବା। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥରେ କୁହାଯାଇଛି, ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାର ତିଥିରେ ଯଦି ଏହି ଚାରୋଟି ଜିନିଷର ଆପଣମାନେ ଦାନ କରନ୍ତି, ତାହେଲେ ଆପଣମାନେ ଅଶେଷ ପୁଣ୍ୟଫଳର ଅଧିକାରୀ ହେବେ। ସେହି ଚାରୋଟି ଜିନିଷ ହେଉଛି ସୁବର୍ଣ୍ଣ, ରୌପ୍ୟಂ, ଘୃତಂ ଏବଂ ଧାନ୍ୟಂ। ଅର୍ଥାତ୍ ସୁବର୍ଣ୍ଣର କୌଣସି ବି ଅଳଙ୍କାର, ସୁବର୍ଣ୍ଣ ଧାତୁ, ସୁବର୍ଣ୍ଣର ମୁଦ୍ରା ଆପଣମାନେ ଏହି ଦିନ ଦାନ କରିପାରିବେ। ରୂପାର ଅଳଙ୍କାର, ରୂପାର ମୁଦ୍ରା, ତା ସହିତ ଧାନ୍ୟ ଏବଂ ବିଶେଷ ଭାବରେ ପଞ୍ଚଶସ୍ୟ ତଥା ଯବ ଧାନକୁ ଯଦି ଏହି ଦିନ ଆପଣମାନେ ଦାନ କରିବେ, ତାହେଲେ ମଧ୍ୟ ଅଶେଷ ପୁଣ୍ୟଫଳର ଅଧିକାରୀ ହେବେ। ଏବଂ ପବିତ୍ର ଅକ୍ଷୟ ତୃତୀୟା ଦିନ ଘୃତ ଦାନ କରାଯାଏ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଘୃତ ଦାନ କରିବାର ଗୋଟିଏ ବିଶେଷ ବିଧି ରହିଛି। ଯେତେ ସବୁ ଯାଗ, ଯଜ୍ଞ, ହୋମ, ତପ ଏସବୁ କରାଯାଏ, ଏଥିରେ ଘୃତର ବ୍ୟବହାର କରାଯାଏ। ସେଥିପାଇଁ ଯଦି ଅକ୍ଷୟ ତୃତୀୟା ଦିନ ଆପଣମାନେ ଘୃତ ଦାନ କରନ୍ତି ଏବଂ ବିଶେଷ ଭାବରେ ଗୁଆ ଘିଅରେ ଦୀପ ଜାଳନ୍ତି ଠାକୁରଙ୍କ ସମ୍ମୁଖରେ, ତାହେଲେ ମଧ୍ୟ ଅଖଣ୍ଡ ପୁଣ୍ୟଫଳର ଆପଣମାନେ ଅଧିକାରୀ ହେବେ। ଏତଦ୍ ବ୍ୟତୀତ କୁହାଯାଏ ତୃତୀୟା ଚନ୍ଦନସ୍ୟ ଚ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଟି ଚନ୍ଦନ ସହିତ ସମ୍ପୃକ୍ତ ହୋଇଛି। ସେଥିପାଇଁ ଶାସ୍ତ୍ରତଃ ମଧ୍ୟ କୁହାଯାଏ, ଏହି ଦିନ ଆପଣମାନେ ଯଦି ଚନ୍ଦନ ଦାନ କରନ୍ତି, ଦେବତାଙ୍କୁ ଚନ୍ଦନ ଲାଗି କରାନ୍ତି, ତାହେଲେ ମଧ୍ୟ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହେବେ। ସେଥିପାଇଁ ଆପଣମାନେ ଦେଖିବେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ମଧ୍ୟ ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଥାଏ ଏବଂ ପ୍ରାୟତଃ ପ୍ରତ୍ୟେକ ଦେବଦେବୀଙ୍କ ମନ୍ଦିରରେ ଏହି ଦିନଠାରୁ ହିଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଦେବୀ ଦେବତାମାନେ ଚାପ ଖେଳନ୍ତି, ନୌକାରେ ବସି ବିହାର କରନ୍ତି ପୁଷ୍କରିଣୀରେ। ମନ୍ଦିର ପରିସରରେ ବା ମନ୍ଦିର ବାହାରେ ଯେଉଁ ପୁଷ୍କରିଣୀ ଥାଏ, ସେଠାରେ ତାଙ୍କର ନୌକା ବିହାର କରାଯାଏ ଏବଂ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚ ପାଣ୍ଡବ, ଯାହାଙ୍କୁ ପଞ୍ଚ ମହାଦେବ ବୋଲି କୁହାଯାଏ ଶ୍ରୀକ୍ଷେତ୍ରର, ତାଙ୍କ ସହିତ ନନ୍ଦା ଭଦ୍ରା ଦୁଇଟି ଚାପରେ ବସି ନରେନ୍ଦ୍ର ସରୋବରରେ ମଧ୍ୟ ଚାପ ଖେଳନ୍ତି। ତା ପୂର୍ବରୁ ଚନ୍ଦନ ଲାଗି ହୁଅନ୍ତି। ତେଣୁ ତୃତୀୟା ତିଥିରେ ଆପଣ ଯଦି ଚନ୍ଦନ ଦାନ କରିବେ, ଦେବୀ ଦେବତାଙ୍କୁ ଚନ୍ଦନ ଲାଗି କରାଇବେ, ତାହେଲେ ମଧ୍ୟ ଅଖଣ୍ଡ ପୁଣ୍ୟଫଳର ଅଧିକାରୀ ହେବେ। ତେଣୁ ଏଇ ପାଞ୍ଚଟି ଦ୍ରବ୍ୟ, ବିଶେଷ ଭାବରେ ସୁବର୍ଣ୍ଣ, ରୌପ୍ୟ, ଘୃତ, ଧାନ୍ୟ ଏବଂ ଚନ୍ଦନ, ଏହି ପାଞ୍ଚଟି ଦ୍ରବ୍ୟ ନିହାତି ଭାବରେ ଦାନ କରିବେ ଏବଂ ଏହି ମଧ୍ୟରୁ କୌଣସି ଗୋଟିଏ ଦ୍ରବ୍ୟକୁ ମଧ୍ୟ ଆପଣମାନେ ଅକ୍ଷୟ ତୃତୀୟା ଦିନ ଦାନ କରିପାରିବେ। ତତ୍ ସହିତ ଆମର ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେହେତୁ ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏହି ଦିନ ଯବ ଧାନ, ଯବ ଶସ୍ୟର ଉତ୍ପାଦନ କରିଥିଲେ, ତେଣୁ ଶ୍ରୀମନ୍ ନାରାୟଣଙ୍କର ପୂଜାରେ ଏହି ଦିନ ଯବ ଧାନର ବିଶେଷ ଭାବରେ ବ୍ୟବହାର କରାଯାଏ। ଏବଂ ଯଦି ଏହି ଦିନ ଆପଣମାନେ କୌଣସି ବ୍ରାହ୍ମଣଙ୍କୁ ବା କୌଣସି ବ୍ୟକ୍ତିଙ୍କୁ ଯବ ଧାନ ଦାନ ଦେଉଛନ୍ତି, ତାହେଲେ ମଧ୍ୟ ଅଖଣ୍ଡ ପୁଣ୍ୟ ଫଳର ଆପଣମାନେ ଅଧିକାରୀ ହେବେ। ତତ୍ ସହିତ ଯେହେତୁ ଏହା ବୈଶାଖ ମାସ, ବୈଶାଖ ମାସରେ ଶ୍ରୀମନ୍ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରତ ରଖାଯାଏ, ବୈଶାଖ ବ୍ରତ। ଏବଂ ବୈଶାଖ ବ୍ରତ ପଡ଼ୁଥିବା ମଧ୍ୟରେ ଅକ୍ଷୟ ତୃତୀୟା ଆସିଥାଏ। ସେଥିପାଇଁ ଯଦି ଆପଣମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ ଅନ୍ନ ଦାନ କରନ୍ତି, ଖାଦ୍ୟ ଦାନ କରନ୍ତି, ଜଳ ଦାନ କରନ୍ତି, ତାହେଲେ ମଧ୍ୟ ଅଶେଷ ପୁଣ୍ୟ ଫଳର ଅଧିକାରୀ ହେବେ। କାରଣ ଖାଦ୍ୟ ଦାନ ଦେବା, ଯେଉଁମାନେ କ୍ଷୁଧାତୁର ତାଙ୍କୁ ଖାଦ୍ୟ ଦେବା, ତୃଷାର୍ତ୍ତମାନଙ୍କୁ ଜଳ ଦେବା ଗୋଟିଏ ପୁଣ୍ୟ ଫଳର ଅଧିକାରୀ କରାଇଥାଏ ଆପଣମାନଙ୍କୁ। ତେଣୁ ବିଶେଷ ଭାବରେ ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଖାଦ୍ୟ ଦାନ ଦେଉଛନ୍ତି, ଅନ୍ନ ଦାନ ଦେଉଛନ୍ତି, ପଣା ଦେଉଛନ୍ତି, ପଣା, ପାଣି, ଜଳ ଏସବୁର ଦାନ ଦେଉଛନ୍ତି, ସେଥିପାଇଁ ଅନେକ ଲୋକମାନେ ମଧ୍ୟ ଜଳ ଛତ୍ର କରିଥାନ୍ତି, ଅନ୍ନ ଛତ୍ର କରିଥାନ୍ତି, ତାହେଲେ ମଧ୍ୟ ଅଖଣ୍ଡ ପୁଣ୍ୟ ଫଳର ଆପଣମାନେ ଅଧିକାରୀ ହୋଇପାରିବେ। ଏତଦ୍ ସହିତ ଏହି ଦିନ ମଧ୍ୟ ଆପଣମାନେ ବସ୍ତ୍ର ଦାନ ଦେଇପାରିବେ। ମାତ୍ର କଳା ରଙ୍ଗର ବସ୍ତ୍ର କାହାକୁ ଦାନ ଦେବେ ନାହିଁ କିମ୍ବା ନିଜେ ବ୍ୟବହାର କରିବେ ନାହିଁ। ତା ସହିତ ମଧ୍ୟ କଠଉ ଦେଇପାରିବେ। ପୂର୍ବ କାଳରେ ଅକ୍ଷୟ ତୃତୀୟା ଦିନ କଠଉ ଦିଆଯାଉଥିଲା, କାରଣ ପାଦରେ ଚାଲି ଚାଲି ଯିଏ ପଥିକ, ଯେହେତୁ ଏହା ପ୍ରଚଣ୍ଡ ନିଦାଘର ସମୟ, ଗ୍ରୀଷ୍ମର ସମୟ, କାଳେ ତାଙ୍କ ପାଦକୁ କଷ୍ଟ ହେବ, ସେଥିପାଇଁ କଠଉ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ତ ଲୋକମାନେ ଜୋତା ଚପଲ ପିନ୍ଧୁଛନ୍ତି। ଆପଣମାନେ ଚାହିଁଲେ ତାହାକୁ ମଧ୍ୟ କୌଣସି ଦରକାରୀ ବ୍ୟକ୍ତିଙ୍କୁ ଦେଇପାରିବେ, ଯାହାଙ୍କର ଆବଶ୍ୟକ ଥିବ। ଆଗକାଳରେ କଠଉ ପ୍ରଦାନ କରାଯାଉଥିଲା। ତା ସହିତ ଛତ୍ରୀ ଦାନ କରାଯାଏ। ସାଧାରଣତଃ ତାଳପତ୍ରରେ ପ୍ରସ୍ତୁତ ହୋଇଥିବା ଛତ୍ରୀ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆପଣମାନେ ଦେଇପାରିବେ। ଗାଁ ଗହଳମାନଙ୍କରେ ଏ ପରମ୍ପରା ଏବେ ସୁଦ୍ଧା ମଧ୍ୟ ପ୍ରଚଳିତ ଅଛି। ତତ୍ ସହିତ ଆଭୂଷଣ ଦାନ କରିପାରିବେ। ଏବଂ ଯେଉଁ କେତେଗୁଡ଼ାଏ ଦାନ କରିବେ, ସମସ୍ତ ଦାନ ଶ୍ରଦ୍ଧାର ସହିତ, ଆନ୍ତରିକ ଭାବ ସହିତ ଦାନ କରିବେ। ବିଶ୍ୱାସ କରାଯାଏ, ଯଦି ଏହି 9ଟି ଦ୍ରବ୍ୟର ଦାନ ଆପଣମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ କରନ୍ତି ଏବଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ ପୂଜା କରନ୍ତି, ପ୍ରଭୁ ଶ୍ରୀ ଗଣେଶ ତଥା ସର୍ବ ଦେବଦେବୀଙ୍କୁ ସ୍ମରଣ କରି ପୂଜା ପାଠ, ହୋମ, ଯଜ୍ଞ, ଜପ ଏସବୁ କରନ୍ତି, ତାହେଲେ ଆପଣଙ୍କର ପୁଣ୍ୟ ଫଳ ଅକ୍ଷୁଣ୍ଣ ରହିଥାଏ, ଅଖଣ୍ଡ ରହିଥାଏ। ସେଥିପାଇଁ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାର ତିଥିଟି ଗୋଟିଏ ବିଶେଷ ଗୁରୁତ୍ୱ ବହନ କରେ। ଏବଂ ଯଦି ଏହି ସମସ୍ତ ଦ୍ରବ୍ୟ ମଧ୍ୟରୁ ଆପଣମାନେ କିଛି ଦେଇପାରୁନାହାନ୍ତି ମଧ୍ୟ, କେବଳ ଯଦି କାହାକୁ ଜଳ ଦାନ କରିବେ ବା ପଣା ପାଣି ଦାନ କରିବେ, ତାହେଲେ ମଧ୍ୟ ଅଖଣ୍ଡ ପୁଣ୍ୟଫଳର ଅଧିକାରୀ ହେବେ। ତେବେ ଯେଉଁ 9ଟି ଦ୍ରବ୍ୟ ମୁଁ ଆପଣମାନଙ୍କୁ କହିଲି, ତନ୍ମଧ୍ୟରୁ ସର୍ବୋତ୍ତମ ଦାନ ହେଉଛି 5ଟି ଦାନ। ଗୋଟିଏ ହେଉଛି ଜଳଦାନ, ଦ୍ୱିତୀୟ ହେଉଛି ଅନ୍ନଦାନ, ତୃତୀୟଟି ହେଉଛି ଯବଧାନର ଦାନ, ଚତୁର୍ଥ ହେଉଛି ଚନ୍ଦନ ଦାନ ଏବଂ ପଞ୍ଚମ ହେଉଛି ଘୃତ ଦାନ। 9ଟି ଦ୍ରବ୍ୟ ଦାନ କରିପାରିବେ। 9ଟି ଦ୍ରବ୍ୟରୁ କୌଣସି ଦ୍ରବ୍ୟ ଦାନ କରିପାରିବେ, ନଚେତ୍ ଏହି 5ଟି ଦ୍ରବ୍ୟ ମଧ୍ୟରୁ କୌଣସି ଗୋଟିଏ ଦ୍ରବ୍ୟ ଦାନ କରିବାକୁ ଚେଷ୍ଟା କରିବେ। ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ, ରଥ ନିର୍ମାଣ ବିଧି ମଧ୍ୟ ଶୁଭାରମ୍ଭ ହେବ, ଚନ୍ଦନ ଯାତ୍ରାର ମଧ୍ୟ ଏହା ଶୁଭାରମ୍ଭ, ପରଶୁରାମ ଜୟନ୍ତୀ ମଧ୍ୟ ଏହି ଦିନ ପଡ଼ୁଛି, ଜୟଦେବଙ୍କର ଜୟନ୍ତୀ ମଧ୍ୟ ପଡ଼ୁଛି। ବିବିଧ ପ୍ରକାର ସ୍ୱତନ୍ତ୍ରତାକୁ ଆଣି ଏବଂ ବିଶେଷ ଭାବରେ ଆମର ଓଡ଼ିଶାର ଯେଉଁ ପାରମ୍ପରିକ କୃଷିଭିତ୍ତିକ ପର୍ବ ଭାବରେ ଅକ୍ଷି ମୁଠି ଅନୁକୂଳ କରାଯାଏ ଏହି ଦିନ, ଏବଂ ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓମ୍ ନମୋ ଲକ୍ଷ୍ମୀ ନାରାୟଣ।